ଇନୋଭା ଗାଡ଼ିରେ ନକଲି ନମ୍ବର ଲଗାଇ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଧରିଲା ଅବକାରୀ ବିଭାଗ। ସମ୍ବଲପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ଶାସନ ଥାନା ମାଝିପାଲି ନିକଟରୁ ଏକ ଇନୋଭା ଗାଡ଼ିରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ବିସ୍ତୃତ ସୂତ୍ରରୁ ଖବର ପାଇ ଏକ କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ତା ସହ ଏକ ଇନୋଭା ଗାଡ଼ି ଏବଂ ଡ୍ରାଇଭର ସମେତ 4 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସମସ୍ତ ଅଭିଯୁକ୍ତ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଥିବା ବେଳେ ସୁବର୍ଣ୍ଣପୁର ବୌଦ୍ଧ ଅଞ୍ଚଳରୁ ଏହି ଗଞ୍ଜେଇ ଉତ୍ତରପ୍ରଦେଶକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ଇନୋଭା ଗାଡ଼ିଟି ୟୁପିରେ ହୋଇଥିବା ବେଳେ ଏଥିରେ ଓଡ଼ିଶାର ନକଲି ନମ୍ବର ପ୍ଲେଟ ଲଗାଯାଇ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ଏ1 ଓଡ଼ିଶା।